ନମସ୍କାର ବନ୍ଧୁଗଣ, ମହାଶିବରାତ୍ରି ହେଉଛି ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ। ଏହି ମହାଶିବରାତ୍ରି ଦିନ ପ୍ରତ୍ୟେକ ଶୈବପୀଠ ଉତ୍ସବମୁଖର ହୋଇଥାଏ ଏବଂ ଏହି ମହାଶିବରାତ୍ରି ଦିନ ସମସ୍ତ ଦେବତା ମହାଦେବଙ୍କ ଦର୍ଶନ ନିମନ୍ତେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ତେବେ ମହାଶିବରାତ୍ରି ଦିନ ପ୍ରକୃତରେ ଏମିତି କ'ଣ ଘଟିଥିଲା, ଯାହା ଯୋଗୁଁ ଏହି ଶିବରାତ୍ରିକୁ ମହାଶିବରାତ୍ରି ନାମରେ ନାମିତ କରାଗଲା? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ଶିବରାତ୍ରି କୁହାଯାଏ, କିନ୍ତୁ ଓଡ଼ିଆ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ଅନେକ ଶିବଭକ୍ତମାନଙ୍କର ମାନ୍ୟତା ଯେ ଏହି ଦିନ ମହାଦେବ କୈଳାସରେ ବିଶେଷ ଭାବରେ ତାଣ୍ଡବ ନୃତ୍ୟ କରିଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଦେବୀ ଆଦିଶକ୍ତି ସତୀ ରୂପରେ ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ରୂପରେ ଜନ୍ମଲାଭ କରିଥିଲେ। ପରେ ଦେବୀ ସତୀ ନିଜ ପିତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମହାଦେବଙ୍କୁ ବିବାହ କରିଥିଲେ। କିନ୍ତୁ ପିତାଙ୍କ ବିଶେଷ ଯଜ୍ଞର ଯଜ୍ଞଶାଳାରେ ନିଜ ପତି ମହାଦେବଙ୍କ ଅପମାନକୁ ସହ୍ୟ କରିନପାରି ସେହି ଅଗ୍ନିକୁଣ୍ଡରେ ହିଁ ସେ ନିଜର ଆତ୍ମାହୁତି ଦେଇଥିଲେ। ଏହାପରେ ମହାଦେବ ମାତା ସତୀଙ୍କ ମୃତ ଶରୀରକୁ ନେଇ ମହାଶୂନ୍ୟରେ ଭ୍ରମଣ କରିବାକୁ ଲାଗିଲେ। ଏହା ଦେଖି ଭଗବାନ ଶ୍ରୀବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲେ। ଏହି ସମସ୍ତ ଘଟଣା ଘଟିଯିବା ପରେ ମହାଦେବ କୈଳାସକୁ ଫେରିଆସି ଯୋଗ ସମାଧିରେ ଲୀନ ହୋଇଯାଇଥିଲେ। ସେହି ସମୟ କାଳରେ ତାରକାସୁର ନାମକ ଏକ ଅସୁର ପ୍ରଜାପତି ବ୍ରହ୍ମାଙ୍କୁ ତପସ୍ୟା କରି ତାଙ୍କଠାରୁ କିଛି ଏହିପରି ବର ମାଗିଥିଲା ଯେ କେବଳ ମହାଦେବଙ୍କ ଅଂଶ, ଅର୍ଥାତ୍ ମହାଦେବଙ୍କ ପୁତ୍ର ହିଁ ତାକୁ ବଧ କରିପାରିବ। କାରଣ ସେ ପୂର୍ବରୁ ଜାଣିଥିଲା ଯେ ମହାଦେବ ଦେବୀ ସତୀଙ୍କ ବିଚ୍ଛେଦରେ ଯୋଗ ସମାଧିରେ ଲୀନ ହୋଇଛନ୍ତି ଏବଂ ମହାଦେବ ଦେବୀ ସତୀଙ୍କ ବିନା ଆଉ କାହାକୁ ମଧ୍ୟ ପତ୍ନୀ ରୂପେ ସ୍ୱୀକାର କରିବେ ନାହିଁ। ଏହିପରି ପରିସ୍ଥିତିରେ ସେ ତାରକାସୁର ନିଜକୁ ଅମର ବୋଲି ମନେ କରୁଥିଲା, କିନ୍ତୁ ସେ ଏହା ଜାଣିନଥିଲା ଯେ ଦେବୀ ଆଦିଶକ୍ତି ପୁଣି ଥରେ ଜନ୍ମଲାଭ କରିସାରିଛନ୍ତି। ପର୍ବତରାଜ ହିମବନ ଏବଂ ତାଙ୍କ ପତ୍ନୀ ମୈନାବତୀ ଦେବୀ ଆଦିଶକ୍ତିଙ୍କୁ ତପସ୍ୟା କରି ତାଙ୍କୁ ନିଜର ପୁତ୍ରୀ ରୂପରେ ପ୍ରାପ୍ତ କରିବାର କାମନା କରିଥିଲେ, ଯେଉଁଥିରେ ପ୍ରସନ୍ନ ହୋଇ ଦେବୀ ଆଦିଶକ୍ତି ପର୍ବତରାଜ ହିମବନଙ୍କ ପୁତ୍ରୀ ପାର୍ବତୀ ହୋଇ ଜନ୍ମ ହୋଇଥିଲେ। ଦେବୀ ପାର୍ବତୀ ବାଲ୍ୟକାଳରୁ ହିଁ ମହାଦେବଙ୍କୁ ପୂଜା କରିବା ଆରମ୍ଭ କରିଥିଲେ ଏବଂ ମହାଦେବଙ୍କୁ ନିଜର ପତି ରୂପେ କାମନା କରିଥିଲେ। ସମୟ ବିତି ଚାଲିଲା। ଧୀରେ ଧୀରେ ପାର୍ବତୀ ମଧ୍ୟ ବାଳିକାରୁ ଯୁବତୀରେ ପରିଣତ ହେଲେ ଏବଂ ମହାଦେବଙ୍କୁ ପତି ରୂପେ ପ୍ରାପ୍ତ କରିବା ପାଇଁ କଠୋର ତପସ୍ୟା କରିବାକୁ ଆରମ୍ଭ କଲେ। ମହାଦେବଙ୍କୁ ଯୋଗ ସମାଧିରୁ ଜାଗ୍ରତ କରି ମାତା ପାର୍ବତୀଙ୍କୁ ବିବାହ କରିବା ଉଦ୍ଦେଶ୍ୟ ନେଇ ଦେବଗଣ କାମଦେବଙ୍କୁ କହିଲେ ନିଜର ଫୁଲଶର ମହାଦେବଙ୍କୁ ମାରି ମହାଦେବଙ୍କୁ ଜାଗ୍ରତ କରିବା ପାଇଁ। କାମଦେବ ନିଜର ଫୁଲଶର ମାରି ମହାଦେବଙ୍କୁ ଯୋଗ ସମାଧିରୁ ଜାଗ୍ରତ କଲେ, କିନ୍ତୁ ମହାଦେବ କ୍ରୋଧିତ ହୋଇ ନିଜର ତୃତୀୟ ନେତ୍ରରୁ ନିର୍ଗତ ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। ଦେବତାମାନଙ୍କ ଦ୍ୱାରା ଏହି ସମସ୍ତ କାର୍ଯ୍ୟ ହେବା ପରେ ମହାଦେବ ଯୋଗ ସମାଧିରୁ ଜାଗ୍ରତ ହୋଇଥିଲେ ସତ, କିନ୍ତୁ ଦେବୀ ପାର୍ବତୀଙ୍କ ନିକଟକୁ ଯାଇନଥିଲେ। ଏହାପରେ ଦେବୀ ପାର୍ବତୀ ଆହୁରି ଅନେକ ଘୋର ତପସ୍ୟା କଲେ। ଦେବୀ ପାର୍ବତୀ ଅନ୍ନ ଜଳ ତ୍ୟାଗ କରି ମହାଦେବଙ୍କ ତପସ୍ୟା କରିବାକୁ ଆରମ୍ଭ କଲେ। ଅନେକ ଦିନ ବିତିଯିବା ପରେ ମହାଦେବ ଦେବୀ ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ଦେବୀ ପାର୍ବତୀଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ମାତା ପାର୍ବତୀ ଏବଂ ମହାଦେବଙ୍କ ବିବାହ ସ୍ଥିର ହେଲା। ମହାଦେବ ନିଜ ବରଯାତ୍ରୀ ନେଇ ରାଜା ହିମବନଙ୍କ ମହଲରେ ପହଞ୍ଚିଥିଲେ। ମହାଦେବଙ୍କ ଶରୀରରେ ଥିଲା ମୁଣ୍ଡମାଳ, ଗଳାରେ ବାସୁକୀ ନାଗ, ଅଣ୍ଟାରେ ଥିଲା ବାଘର ଚମଡ଼ା, କାନ୍ଧରେ ହାତୀର ଚମଡ଼ା ଏବଂ ସମଗ୍ର ଶରୀରରେ ଶ୍ମଶାନର ଚିତାଭସ୍ମ ବୋଳା ହୋଇଥିଲା। ମହାଦେବଙ୍କ ବରଯାତ୍ରୀରେ ଦେବତାମାନଙ୍କ ସହିତ ଋଷିମୁନି, ଯକ୍ଷ, ଗନ୍ଧର୍ବ, କିନ୍ନର ଏବଂ ଭୂତପ୍ରେତ ମଧ୍ୟ ସାମିଲ ହୋଇଥିଲେ। ମହାଦେବଙ୍କର ଏପରି ରୂପକୁ ଦେଖି ଦେବୀ ପାର୍ବତୀଙ୍କ ମାତା ମୈନାବତୀ ଜ୍ଞାନଶୂନ୍ୟ ହୋଇଥିଲେ। ସେ ଭାବିଲେ ଯେ ତାଙ୍କ ପୁତ୍ରୀ ପାର୍ବତୀଙ୍କ ଭଳି ଏକ ଅଦ୍ୱିତୀୟ ସୁନ୍ଦରୀ ନାରୀ ଏପରି ଦେଖାଯାଉଥିବା ଏକ ପୁରୁଷକୁ ବିବାହ କରିବ। ରାଣୀ ମୈନାବତୀଙ୍କ ମନକଥାକୁ ଜାଣିପାରି ଭଗବାନ ଶ୍ରୀବିଷ୍ଣୁ ମହାଦେବଙ୍କୁ ପୁନର୍ବାର ସୁନ୍ଦର ଭାବରେ ସଜ୍ଜିତ କଲେ, ଯାହାଙ୍କୁ ଦେଖି ସମସ୍ତେ ମୋହିତ ହୋଇଗଲେ। ମହାଦେବଙ୍କର ସେହି ରୂପକୁ ଚନ୍ଦ୍ରଶେଖର ମହାଦେବ କୁହାଯାଏ। ଏହାପରେ ମାତା ପାର୍ବତୀଙ୍କ ସହିତ ମହାଦେବଙ୍କର ବିବାହ ହୋଇଥିଲା। ପରେ ମହାଦେବ ଏବଂ ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା ଏବଂ କାର୍ତ୍ତିକେୟ ତାରକାସୁରର ବଧ କରିଥିଲେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମାତା ପାର୍ବତୀ ଏବଂ ମହାଦେବଙ୍କର ବିବାହ ହୋଇଥିବା କାରଣରୁ ଏହି ଶିବରାତ୍ରିକୁ ମହାଶିବରାତ୍ରିର ମାନ୍ୟତା ମିଳିଥିଲା। କିନ୍ତୁ ଏହି ମହାଶିବରାତ୍ରିର ଆଉ ଏକ ବିଶେଷ ପୌରାଣିକ ଗାଥା ରହିଛି, ଯାହାର ସଂଯୋଗ ସମୁଦ୍ର ମନ୍ଥନ ସହ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନରୁ ପ୍ରଥମେ ବାହାରିଥିବା ହଳାହଳ ବିଷକୁ ମହାଦେବ ପାନ କରିଥିଲେ। କିନ୍ତୁ ମହାଦେବ ମଧ୍ୟ ସେହି ବିଷର ଜ୍ୱାଳାକୁ ସହି ପାରିନଥିଲେ ଏବଂ ମାତା ପାର୍ବତୀଙ୍କୁ ସହାୟତା ମାଗିଥିଲେ। ମାତା ପାର୍ବତୀ ମହାଦେବଙ୍କ ବିଷର ଜ୍ୱାଳାକୁ କମ୍ କରିବା ପାଇଁ ମହାଦେବଙ୍କ ନିକଟରେ ଉଜାଗର ରହି ସେହି ହଳାହଳ ବିଷକୁ ମହାଦେବଙ୍କ କଣ୍ଠରେ ଅଟକାଇଥିଲେ, ଯାହା ଯୋଗୁଁ ମହାଦେବ ନୀଳକଣ୍ଠ ନାମରେ ନାମିତ ହୋଇଥିଲେ। ଏହି ଘଟଣା ମଧ୍ୟ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଘଟିଥିଲା। ଏହା ମଧ୍ୟ ମହାଶିବରାତ୍ରିର ଏକ ବିଶେଷ କାରଣ, ଯାହା ଯୋଗୁଁ ଆମେମାନେ ଉଜାଗର ରହି ମହାଦେବଙ୍କ ନିକଟରେ ଜାଗର ଦୀପ ଜାଳିଥାଉ। ତେବେ ଏହା ଥିଲା ମହାଶିବରାତ୍ରିର ଏକ ବିଶେଷ କାହାଣୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।